ବର୍ଣ୍ଣନା କରିପାରିବିନି, ବହୁତ ସାହସ, ବହୁତ ଭଲ ପାଇବା ପାଉଛି ଆଉ ଆଗକୁ ଆହୁରି ଭଲ କାମ କରିବାର ଉତ୍ସାହିତ ମଧ୍ୟ କରୁଛନ୍ତି ସମସ୍ତେ। ଓଡ଼ିଆ ଫିଲ୍ମ ଯେତେ ବି ରିଲିଜ୍ ହୋଇଛି ଅବିକା ସବୁ ଭଲ ଚାଲିବା ଉଚିତ। ଓଡ଼ିଆ ସିନେଶିଳ୍ପ ବିଷୟରେ ଅନେକ ସମୟରେ ବ୍ରିଟିଶ ଅଧିକା ଥାଏ, ବଟ୍ ସେ କୋଭିଡ୍ କୁହନ୍ତୁ ବା ବାତ୍ୟା ପରେ ଯିବା କଥା କୁହନ୍ତୁ ରାବଣ ଆସୁଛି ଗୋଟେ ବହୁତ ବଢିଆ ନିଆରା ପ୍ରେମ କାହାଣୀ, କିନ୍ତୁ ଇଟ୍ସ ନଟ୍ ଜଷ୍ଟ ଏ କମନ୍ ଲଭ୍ ଷ୍ଟୋରୀ, ଇଟ୍ ଇଜ୍ ଆନ୍ ଅନ୍କମନ୍ ଲଭ୍ ଷ୍ଟୋରୀ, ବହୁତ ସସ୍ପେନ୍ସ ଟ୍ୱିଷ୍ଟ। ଆଉ ଆପଣମାନଙ୍କୁ ମୁଁ ଏତିକି ଆସ୍ୟୁର୍ କରିପାରିବି, ବ୍ୟୁଟିଫୁଲ୍ ମେକିଂ ସହିତ ଆଉ ପର୍ଫମାନ୍ସ ସମସ୍ତଙ୍କର ବହୁତ ଭଲ ରହିଛି। ଟେକ୍ନିକାଲି ବେଷ୍ଟ ପସିବୁଲ୍ କାମ ଦେବାକୁ ଚେଷ୍ଟା କରୁଛୁ, ଫଟୋଗ୍ରାଫି କୁହନ୍ତୁ, କଲର୍ କରେକ୍ସନ୍ ନେଇକି ସବୁ ଜିନିଷରେ। ଆଣ୍ଡ ଓଡ଼ିଆ ଫିଲ୍ମ ଆପଣ ଯେତେବେଳେ ଦେଖିଲେ ଆପଣଙ୍କୁ ଗର୍ବ ଲାଗିବ, ଫିଲ୍ମ ଦେଖିଲେ କି ଏଇ ଧରଣର ଓଡ଼ିଆ ଫିଲ୍ମ କରିବାକୁ ସାହସ କରିଛନ୍ତି ଗୋଟେ ଟିମ୍। ଆପଣମାନଙ୍କର ତେଣିକି ଆଶୀର୍ବାଦ ଥିଲେ ଲଭ୍ରେ ଟ୍ୱିଷ୍ଟ ଆଉ ସସ୍ପେନ୍ସ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ କନଫ୍ୟୁଜନ୍ରେ ରଖିଥିବ କି କ'ଣ ହେବ ଆଗକୁ, ଆଉ ଇଏ ନିଶ୍ଚୟ ଆପଣଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିବ, ଏହା ବିଶ୍ୱାସ ଅଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି ଏଇଆ କରୁଛି, ଭାବନା କରିବାର ବି ନାହିଁ, ବହୁତ ହ୍ୟୁଜ୍ ରେସ୍ପନ୍ସ ମିଳିଛି। ଦର୍ଶକମାନେ ମନ ଜିତି ନେଇଛନ୍ତି କହିବା ପାଇଁ ଗଲେ, ତାଙ୍କର ଆଗ୍ରହ ଦେଖିକି ମାନେ ସତରେ ଆଜି ବହୁତ ଏକ୍ସାଇଟେଡ୍ ଲାଗୁଛି ଯେ ନାହିଁ, ଯାହା ହଉ ଏତିକି ଲୋକ ଭିଡ଼ ହୋଇଛନ୍ତି ଆଉ ଗୁଡ଼ାଏ ସୋ ହାଉସଫୁଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୋ ଦର୍ଶକମାନଙ୍କୁ ଯେ ଯେମିତି ଭଲ ପାଇବା ଦେଇଥିଲେ ସେଭଳିଆ ଭଲ ପାଇବା ଦିଅନ୍ତୁ, ଆଉ ବହୁତ ମାତ୍ରାରେ ଆସିକି ଏଇ ରଜରେ ଆମ ସିନେମା ଦେଖନ୍ତୁ। ଲଭ୍ ଇନ୍ ଲଣ୍ଡନ ଆପଣଙ୍କୁ ନିଶ୍ଚୟ 100% ଏଣ୍ଟରଟେନମେଣ୍ଟ ଦେବ ଆଉ ଦେଉଛି ମଧ୍ୟ, ଲୋକଙ୍କର କରତାଳି ଆଉ ସିଟି ଶୁଣି ମନ ପୁରି ଯାଉଛି। ଆପଣମାନେ ବି ଆସନ୍ତୁ ଆଉ ସିନେମାଟିକୁ ଦେଖନ୍ତୁ। ସେ ଅନୁଭବ ସାର୍ କି ମୁଭି ହେ ବହୁତ ଅଚ୍ଛା ହି କରତେ ହେ ଔର ଓ 5 ଇୟର୍ସ ଓ 4 ଇୟର୍ସ ବାଦ ଦୁବାରା ସେ ଆଏ, ସୋ ଅବିୟସଲି ରିସ୍ପନ୍ସ ଅଚ୍ଛା ହି ହୋଗା, ହମ ଅଚ୍ଛା ହି ଚାହ ରହେ ହେ। ଲେଟ୍ସ ସି ହ୍ୱାଟ ୱିଲ୍ ହାପନ, ଆଇ ଆମ ରିଏଲି ଏକ୍ସାଇଟେଡ୍ ଆଣ୍ଡ ନର୍ଭସ।